ଲେମ୍ବୁ ଗଛ ତ ଦେଖିଥିବ, ଏମିତି ଗଛେ ଗଛେ ଲେମ୍ବୁ କୋଉଠି ଦେଖିଛ? ଏଇଟା ପୁଣି 12 ମାସ ଲେମ୍ବୁ ଗଛ। 12 ମାସ ବୋଲି କଣ ବୁଝୁଛ ନା ଜାଣିନି ଭାଇ, ମୁଁ କହୁଛି କଣ ନା ସବୁବେଳେ ଫୁଟିବ 12ଟି ମାସ ଯାକ। ଆଉ ଏମିତି ଲେମ୍ବୁ, ସେ ଗଛ ମାନେ ପତ୍ର ଦେଖା ହଉନି ଲେମ୍ବୁ। ଏବେ ଖରା ଦିନ ଚାଲିଛି, ଲେମ୍ବୁ ଗୋଟେ କିଣିଲେ 5 ଟଙ୍କା, ଏଇଠି ପଡ଼ିକି କେତେ ନଷ୍ଟ ହଉଛି। ଚୋରେଇ ଦେଲେ ଦିଦି, ଚୋରେଇ ଦେଲେ। ଦେଖ ମ୍ୟାଡ଼ାମ ନେଇଯିବେ ନା, ନେଇଯିବେ ଏଇଟା ନା କାହିଁ ଫିଙ୍ଗିବେ। ସୁନ୍ଦର ଲାଗିଲା। ଆମ୍ବ ପରିଆ ଦେଖା ଯାଉଛି ଦୂରରୁ। ଦୂରରୁ ଆମ୍ବ ପରି ଦେଖା ଯାଉଛି ସେ ଲେମ୍ବୁ ଗୁଡାକ। ଲେମ୍ବୁ ହଁ, ନାଇଁ 12 ମାସ ନାଇଁ, ବର୍ଷ ଦେଖିକି ଆଉ। ଦେଖୁଛ ଏପଟେ ଗାଁର ଦୃଶ୍ୟ କେତେ ସୁନ୍ଦର। ଆମ୍ବ ସଡ଼ା ପକେଇଛନ୍ତି, ଆସନ୍ତୁ ଦେଖିବେ। ଆମ୍ବ ସଡ଼ା ପଡ଼ିଛି। ଇଏ ହେଉଛି ଆମ ଗାଁ ମାନଙ୍କର ଦୃଶ୍ୟ। ଦେଶୀ ଲେମ୍ବୁ, ଆମ୍ବ, ଆମ୍ବ ସଡ଼ା, ଏଇଥିର ମଜା ଆଉ କ'ଣ ଅଛି? ଏତେ କଷ୍ଟ ହଇରାଣ କରୁଛୁ, ଗୋଟେ ଦିନ ବି କିଛି ନାହିଁ। ଆମେ ଆପଣଙ୍କୁ ହଇରାଣ ସିମେଣ୍ଟ କଲେ ନା ଏଇଟା ପୁରା ଚଟାଣଟା ଏମିତି ମ୍ୟାଡ଼ାମ? ସେ ଲେମ୍ବୁ ଯାଇଥିଲି ବଗଡ଼କୁ ଲେମ୍ବୁ ତୋଳିବାକୁ। ଦେଖନ୍ତୁ ମୁଁ ଏଠି ଖାଉଛି, ଏଇଟା ଆମ ରୋଷେଇ ଘର। କେମିତି ଲାଗୁଛି ମ୍ୟାଡ଼ାମ ଆସିକି? ବହୁତ ଖୁସି, ବହୁତ। ଗାଁରେ ଯିଏ ରହିଛି ସେ ଇଏ ମଜା ଜାଣିପାରିବ। ସିଟିଂରେ ତାକୁ ଦେଖ, ସେ ଆପେ ପିଉଛି ଲୁଚି ଲୁଚି।